ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ପୂର୍ବେ ଆମେ ପଢିଲେ ଯେ ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ଏଠି କୁହାଗଲା ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। ହୁଁ, କନକ କହିଲେ ସୁନା, କର କହିଲେ କିରଣ। ହେଁ, ସୁନେଲି ରଙ୍ଗର କିରଣ, ଯାହାକୁ ସ୍ନିଗ୍ଧ କିରଣ କୁହାଯାଏ। ସୂର୍ଯ୍ୟ ଅସ୍ତ ଯେତେବେଳେ ହୁଅନ୍ତି, ଯେତେବେଳେ ଗରମ ନଥାଏ, ତାଙ୍କ କିରଣରେ ଏବଂ ସେଇ କିରଣରେ ସ୍ନିଗ୍ଧ ଥାଏ। ସେଇ କିରଣ କନକ କର। ତେଣୁ ସ୍ନିଗ୍ଧ କହିଲେ କୋମଳ ସୁନେଲି ରଙ୍ଗର କିରଣରେ, କିରଣକୁ ସୂର୍ଯ୍ୟ କଣ କରିଛନ୍ତି? ରାଜି ଅଭିମୁଖେ ଲମ୍ବାଇ, ରାଜି ଅଭିମୁଖରେ ଲମ୍ବାଇଛନ୍ତି, ପୂର୍ବ ଦିଗ ଅଭିମୁଖ ଲମ୍ବାଇ ଦେଇଛନ୍ତି। ଆଉ କଣ? କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ଯେତେବେଳେ ଆମେ ଯାହାକୁ ବିଦାୟ ଦେଉଛେ, କୁଣିଆ ହେଉ କି ଆ, ଆଉ ଯୋଉ କୌଣସି କାର୍ଯ୍ୟରେ କୁଣିଆ କାରରେ ବସି ଯାଆନ୍ତି ଭାରି, ହାତ କାରରୁ ବାହାର କରନ୍ତି କାଚ ଗୋଟେ, ଆମେ ଟିକେ ଆଉଁସି ଦିଅନ୍ତି, ଆମକୁ ଟିକେ ଆଉଁସି ଦିଅନ୍ତି ବା ଆମ ମୁଣ୍ଡକୁ ଟିକେ ଥାପୁଡେଇ ଦିଅନ୍ତି ନା ନାଇଁ, ଏବଂ ଆମକୁ ଆଶ୍ୱାସନା ଦିଅନ୍ତି। ହେଁ, ଯେ କାହିଁ କାନ୍ଦୁଛି କିରେ, କୁଣିଆ ଆଉ ଆସିବନି। କୁଣିଆ ଆଉ ଆସିବେନି। ସୂର୍ଯ୍ୟ ସେମିତି କଣ କରୁଛନ୍ତି? ନିଜର ସ୍ନିଗ୍ଧ କନକ କର, ନିଜର କୋମଳ ସୁନେଲି ରଙ୍ଗର କିରଣକୁ ପୂର୍ବ ଦିଗ ଆଡକୁ ଲମ୍ବେଇକି କହୁଛନ୍ତି କୋମଳ ଆଶ୍ୱାସେ। ହେଁ, କୋମଳ ଆଶ୍ୱାସେ ଦେଉଛନ୍ତି, କର୍ମ ଆଶ୍ୱାସନା ଦେଉଛନ୍ତି। କହୁଛନ୍ତି କଣ? ଆଶ୍ୱାସନା କହିଲେ କଣ? ସାନ୍ତ୍ୱନା ଦେଉଛନ୍ତି ଏବଂ ନିଜେ କହୁଛନ୍ତି ନିଜ ସ୍ନେହ ଆଦରର ଦେଖାଉଛନ୍ତି। ନିଜ ସ୍ନେହ ଆଦର ଦେଖାଉଛନ୍ତି। ଯେମିତି ଗାଡିରୁ ଆମେ ଯେତେବେଳେ ବିଦାୟ ଦେଉଛେ, କାରରୁ ଆସିକି ଆମେ ଯିଏ ବସିଛି ଯାଇଥାନ୍ତି, ମୁଁ କଣ କରନ୍ତି? ନିଜର ହାତକୁ ବାହାରକୁ ବାହାର କରି ଏବଂ ଆମକୁ ନିଜ ସ୍ନେହ ଆଦର ଦେଖାନ୍ତି। ଆମ ଗାଲକୁ ଟିକେ ଆଉଁସି ଦିଅନ୍ତି ବା ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତି। ହଁ, ସେଇଭଳି ସୂର୍ଯ୍ୟ ବିଦାୟ ନେଉଛନ୍ତି ସତ, କିନ୍ତୁ ଅସ୍ତାଚଳ, ଅସ୍ତ ହେଉଥିବା ପର୍ବତ ଉପରେ ରହି ରହି ଥାଏ। ପୂର୍ବ ଆଡକୁ କଣ କରୁଛନ୍ତି? ତାର ସୁନ୍ଦର ବଦନ ଛବିକୁ ରଞ୍ଜିତ କରୁଛନ୍ତି। ପୂର୍ବ ଦିଗର ସୁନ୍ଦର ବଦନ, ସୁନ୍ଦର ମୁଖକୁ ଆଜି କନକ କିରଣରେ ବା ଆମେ ଯଦି କହିବା ସୁନେଲି ରଙ୍ଗରେ ରଞ୍ଜିତ କରୁଛନ୍ତି। ଏବଂ ପୂର୍ବ ଦିଗ ଅଭିମୁଖେ ନିଜର କନକ କର, ନିଜର ସୁନେଲି ରଙ୍ଗର ହାତକୁ, ସୁନେଲି ରଙ୍ଗର କିରଣକୁ ବଢେଇ ଦଉଛନ୍ତି ଏବଂ ଆଶ୍ୱାସନା ଦେଉଛନ୍ତି। ଏବଂ ଆଶ୍ୱାସନା କହିଲେ ସାନ୍ତ୍ୱନା ବା ଦେଉଛନ୍ତି। ଏବଂ ଦେଇ ନିଜ ସ୍ନେହ ଆଦର ଦେଖାଉଛନ୍ତି। ଏବଂ ତାପରେ କଣ କହୁଛନ୍ତି ଦେଖ ବିଲେ, ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। କଣ କହୁଛନ୍ତି ନା କହୁଛନ୍ତି ଯେ ସମୀର ମୃଦୁ ମର୍ମରେ, ସମୀରଣ ମୃଦୁ ମର୍ମରେ, ସମୀରଣ କହିଲେ ପବନ, ପବନର ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିରି, ସରି ଗିର, ଅସ୍ପଷ୍ଟ କହିଲେ ଦେଖ ପିଲେ, ଅସ୍ପଷ୍ଟ ଗିରି କହିଲେ, ଘି କହିଲେ ଆମେ ଯେମିତି ଫିସଫିସ କଥା କହୁଛେ, ଯୋଉ ଚୁପଚୁପ କଥା, ତାହେଲେ କଣ ଏଠି କୁହାଯାଉଛି? ପବନରେ ସୂର୍ଯ୍ୟ ସିନା ଅସ୍ତଚଳ ପାହାଡରେ ବିଦାୟ ନେଉଛନ୍ତି, પરંતુ ପବନକୁ ପଠେଇଛନ୍ତି ପୂର୍ବ ଦିଗକୁ ସମୀରଣ ମୃଦୁ ବା ମନ୍ଦ ମନ୍ଦ ମଳୟ ବା ଖୁବ୍ ଅଳ୍ପ ବେଗରେ ପବନ ସମୀରଣ ବହୁଛି ଏବଂ ସେଇ ମର୍ମର ଅସ୍ପଷ୍ଟ ପ୍ରେମ ଅସ୍ପଷ୍ଟ ଗୀର, ପ୍ରେମର ଯେଉଁ ଚୁପୁ ଚୁପୁ କଥା, ଚୁପି ଚୁପି କଥା, ଫିସଫିସ କଥା ପୃଥିବୀକୁ କହୁଛନ୍ତି। କଣ କହୁଛନ୍ତି?
ମାନେ ପବନଟା ବହୁଛି, ଧୀରେ ଧୀରେ ପବନଟା ବହୁଛି, ସତେ ଅବା ଲାଗୁଛି ଯେମିତି ସୂର୍ଯ୍ୟ ଚୁପୁ ଚୁପୁ ପୂର୍ବ ଦିଗ ସାଙ୍ଗରେ କଥା ହେଉଛନ୍ତି। ହଁ, ସୂର୍ଯ୍ୟଙ୍କ ଆ, ସୂର୍ଯ୍ୟଙ୍କର ସହିତ ପ୍ରେମ ନିବିଡ଼ ନା ନାଇଁ। ତାପରେ ଦେଖ ପିଲେ କଣ କହୁଛନ୍ତି, କହନ୍ତି ଅ, କହନ୍ତି ଅଚିରେ ଫେରିବି ଧନ ମୁହଁ କାତରେ। କହୁଛନ୍ତି କଣ ନା, କହୁଛନ୍ତି ସୂର୍ଯ୍ୟ କହୁଛନ୍ତି ଯେ ଅଚିରେ ଫେରିବି। ଅଚିରେ କହିଲେ ଖୁବ ଶୀଘ୍ର ଫେରିବି। ଧନ ନୁହଁ କାତର, ଧନ ତୁମେ କାତର। ଧନୀ କହିଲେ ଆମର ବା ଏଠି ବୁଝିବା ପୂର୍ବ ଦିଗ ବା ପ୍ରିୟତମା, ବୁଝିପାରିଲା। ତାହେଲେ ସେଇଭଳି ସେ କହୁଛନ୍ତି ଅ, ମାନେ ସବୁ ସମ୍ମିଳନରେ ଫିସ୍ ଫିସ୍ କଥା, ଅସ୍ପଷ୍ଟ ଚୁପ୍ ଚୁପ୍ କଥା, ହେଁ, ପ୍ରେମର ଚୁପ୍ ଚୁପ୍ କଥା କହି କହୁଛନ୍ତି ହେଁ, ଯେ ଅଚିରେ ଫେରିବି ଧନୀ, ଖୁବ ଶୀଘ୍ର ଆସିବି, ମତେ ବିଦାୟ ଦିଅ। ପୁଣି ରାତି ପାଇଲେ ମୁଁ ଆସିବି ବାରି ଆପଣଙ୍କ ପାଖକୁ। ହେଁ, ତେଣୁ ଅଚିରେ ଫେରିବି ଧନୀ, ହେ ପ୍ରିୟତମା, ହେ ପ୍ରେମୀ ମୋର, ମୁଁ ଅତିରେ ଫେରିବି ଖୁବ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ନୁହଁ କାତର, ଜମା କାତର ହବନି। ତାମାନେ କହିବାର କଥା କଣ, ଗୋପବନ୍ଧୁ ଦାସ ଯାଇଛନ୍ତି ହଜାରିବାଗ ଜେଲକୁ। ମନେ ପଡୁଛି ଉତ୍କଳବାସୀଙ୍କ କଥା, ପ୍ରିୟଜନ ମାନଙ୍କ କଥା। ସେଠି ଦେଖିଛନ୍ତି ସୂର୍ଯ୍ୟ ବିଦାୟ ନେଉଛନ୍ତି ପୂର୍ବ ଦିଗ ଠାରୁ ଏବଂ ନିଜର ଅଭିବ୍ୟକ୍ତିରେ ସେ କହିଛନ୍ତି ଯେ ଖୁବ ଶୀଘ୍ର ଫେରିବି, ଖୁବ ଶୀଘ୍ର ଫେରିବି। ଧନ ନୁହେଁ କାତର, କାତର ତା ସିନା କା ପୁରୁଷ ପଣ। ଦେଖ ପିଲେ, ଆ କଥାରେ ଅଛି ବୀର ମରେ ଅବା ମାରେ କରି ରଣ। ଆମେ ସମସ୍ତେ ଜାଣିଛେ, ତେଣୁ ଦୁଃଖ ହୁଅ ନାହିଁ, କାତର ହୁଅ ନାହିଁ, ଖୁବ ଶୀଘ୍ର ମୁଁ ଫେରିବି। ତାହେଲେ ଏଇଆ ଥିଲା। ପରବର୍ତ୍ତୀ ଭିଡିଓରେ ତମ ମାନଙ୍କର ଯେତିକି ଅଛି ଏସବୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଗୋଟେ ଗୋଟେ କରି ପାର୍ଟ ଆଲୋଚନା କରିବା। ତେଣୁ ଆଜି ପାଇଁ ବାସ୍ ଏତିକି।